କାଲି ଥିଲା ତୁମର ମୋର ଶେଷ ସାକ୍ଷାତ। ଶେଷ ପଦ କହି ଆସିଲା ବେଳକୁ ମୁଁ ଚୁପ୍ କରେଇଦେଲି ତୁମକୁ। ଧୀରେ କୁହ, ରାସ୍ତା ଗଛ ବଣି ଦିଟା କ'ଣ ଭାବିବେ? ରାସ୍ତା ବାଟୋଇମାନଙ୍କୁ ଶୁଣେଇପାରେ, ଗଛ ଲମ୍ଫଟ ବାଦଲମାନଙ୍କ ଆଗେ ଅଭିଯୋଗ କରିପାରେ, ବଣି ଦିଟା ତ ଭାରି ଚୁଗଲଖୋର। ତୁମେ କାଲି ଅନ୍ୟମନସ୍କ ହେଲ ଆକାଶରେ ଉଡ଼ୁଥିବା ଉଡ଼ାଜାହାଜର ଶବ୍ଦରେ, ଆଉ ମୋ ପ୍ରେମ କାହିଁ କେବେଠୁ ତୁମ ଫୋନ୍ର ଏରୋପ୍ଲେନ୍ ମୋଡ଼୍ରେ। ମୋ ଆଖିରୁ କାଲି ଯାହା ଝରିଥିଲା ତାକୁ ଲୁହ ବୋଲି କିଏ କହିଲା? ସେ ତ ତୁମ ପ୍ରେମିକାକୁ ଦେଇଥିବା ଗୋଲାପ ଉପରେ ଛିଞ୍ଚା ହୋଇଥିବା ପାଣି ଠୋପେ ଥିଲା। ପଚାରିଲି, ଦରଜର ଦୈର୍ଘ୍ୟ ମାପିଛ? ଉତ୍ତର ନ ଦେଇ ତୁମେ ଲୁଚେଇ ଦେଲ ମେଘମାନଙ୍କ ମୁହଁ, ଘଉଡ଼େଇ ଦେଲ ଝରକା ସେପାଖୁ ବଣି, ସମୁଦ୍ରକୁ ଫେରେଇ ଦେଲ ଶୋଷ, ଜିଭ କାଟିଦେଲ ମୋ ପ୍ରଶ୍ନର। କେତେଟା ରାତି ଆଉ ବାକି ଥିଲା ଯେ? ମୋରି ଭାଗରେ ଜୁଟେଇଲ ଯେତେ ଭଙ୍ଗା ଜହ୍ନ, ଚିରି ଯାଇଥିବା ରେନିକୋଟ୍, ଜରାୟୁର ଯନ୍ତ୍ରଣା, ଆଉ ଗୋଟେ ଏକ୍ଲା ଅପରାହ୍ନ। ନ ଶୁଣିବି ହୁଁ ମାରି ପାରିଥାନ୍ତ, ଚିରି ଉଡ଼ୁଥିବା କାଗଜକୁ ଅଠା ଦେଇ ଯୋଡ଼ି ପାରିଥାନ୍ତ। ସତରେ ନ ହେଲା ନାଇଁ, ଦର୍ପଣରୁ ପୋଛି ପାରିଥାନ୍ତ ମୋ ଡାହାଣ ଆଖିର ଲୁହ। କୁହ, ଏବେ ଏ ଦରଜର କି ନାଁ ଦେବି କୁହ? ତମାମ ସ୍ୱପ୍ନ ସାଜିଲେ ଚିତ୍ରଖାତା, ଇଚ୍ଛା ଯିଏ ଥିଲା ସେ ଜ୍ୱରରେ ପୀଡ଼ିତା, ମୋ ଆଖିରେ ଏବେ ପୋଡ଼ି ଯାଇଥିବା ଜଙ୍ଗଲ, ତୁମ ନୀଳ ରଙ୍ଗର ସାର୍ଟରେ ଆଉ କାହା ଆଖିର କଜଳ, ଯହିଁରୁ ରହି ରହି ଶୁଭେ ମୋ ପ୍ରେମର ଚିତ୍କାର। ସମ୍ଭବ ନୁହେଁ ଏଇ ଦରଜକୁ ନେଇ ବଞ୍ଚିବା। ଯାଉଛି ଖାନ୍‌ନଗରରେ ପୋଡ଼ି ଦେଇ ଆସିବି ତୁମ ହାତଲେଖା ଚିଠି, ଛାତରେ ଶୁଖୁଥିବା ଓଦା ଲୁଗା ଯେତେ, ସେ ରୁମାଲର ସୂର୍ଯ୍ୟମୁଖୀ ବଣରେ ବୁଣିଥିବା ସୋରିଷ। ହୁଏତ ସେ କୁହୁଳା ଧୂଆଁରୁ ମୁଁ ପାଇପାରେ କିଛି ବଳକା ନିଶ୍ୱାସ।